ମହାଦେବ ନେଲେ ଭକ୍ତର ପରୀକ୍ଷା, କିନ୍ତୁ ସେ ଜାଣି ନଥିଲେ ତାଙ୍କର ଏହି ଛୋଟ ସାହାଯ୍ୟ ତାଙ୍କ ଜୀବନ ବଦଳାଇ ଦେବ। ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍। ମତେ ଟିକେ କେହି ପାଣି ଟିକେ ଦିଅ, ନହେଲେ ମୁଁ ମରିଯିବି। ପୁଅ ଏ ପୁଅ, ମତେ ଟିକେ ଦୟାକର, ମତେ ଟିକେ ପାଣି ଦେ ପିଇବାକୁ, ମତେ ଭାରି ଶୋଷ, ମୋ ତଣ୍ଟି ଶୁଖି ଯାଉଛି। ମୁଁ ତ କାଉଡ଼ି ଯାତ୍ରାରେ ଯାଉଛି। ଆଉ ଏ ପାଣି ମୁଁ ମହାଦେବଙ୍କ ପାଖକୁ ନେଉଛି। ଆଉ ଏ ଲୋକ ବି ବହୁତ ଶୋଷରେ ଅଛି, ପାଣି ନ ପିଇଲେ ସେ ମରିଯିବ। କଥାରେ ଅଛି ମାନବ ସେବା ହିଁ ମାଧବ ସେବା, ଏଣୁ ମୁଁ ଏହି ପାଣିରୁ ତାକୁ କିଛି ଦେଇଦିଏ, ସେ ବଞ୍ଚିଯାଉ। ନିଅ ମଉସା, ପାଣି ଟିକେ ପିଇ ଦିଅ। ଭୋଳେନାଥ ତୁମର ମଙ୍ଗଳ କରନ୍ତୁ ପୁଅ। ତାପରେ ସେ ପିଲାଟି ମନ୍ଦିରରେ ପହଞ୍ଚି ଶିବଲିଙ୍ଗରେ ଜଳ ଅର୍ପଣ କରେ। ହଠାତ୍ ଦିବ୍ୟ ଆଲୋକ ଦେଖାଯାଏ ଓ ମହାଦେବ ସେଠାରେ ପ୍ରକଟ ହୁଅନ୍ତି ଓ ପିଲାଟିକୁ ଆଶୀର୍ବାଦ ଦେଇ କୁହନ୍ତି, ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ତୁମେ ଆଜି ସେହି ଶୋଷରେ ଛଟପଟ ହେଉଥିବା ଲୋକକୁ ଜଳ ଦାନ କରି ପ୍ରକୃତ ଭକ୍ତି ଦେଖେଇଛ।